ଯଦି ବିଜେପି ସାତଟି ସିଟ୍ରୁ ଗୋଟିଏ ବି ଆସନରେ ଏଠି ହାରେ ତେବେ ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି, ଏପରି କହିଥିଲେ ରାଜସ୍ଥାନ କୃଷିମନ୍ତ୍ରୀ କିରୋଡ଼ି ଲାଲ ମୀନା। ତେବେ ଫଳାଫଳ ବାହାରିବା ପରେ ରାଜସ୍ଥାନରେ ବିଜେପି ଲୋକସଭାରେ ସାତଟି ସିଟ୍ରୁ ଚାରୋଟିରେ ହାରିଗଲା। ଆଉ ଏବେ ନିଜ କଥା ରଖିଛନ୍ତି କିରୋଡ଼ି ଲାଲ। ସେ ନିଜ ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମାଙ୍କ ନିକଟକୁ ପଠାଇଛନ୍ତି। ଦଶ ଦିନ ପୂର୍ବରୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ବୋଲି ଆଜି ଜୟପୁରର ମାନସରୋବରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି କିରୋଡ଼ି ଲାଲ। ଏହି ସମୟରେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ଲେଖା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ତେଣୁ ନିଜ କଥା ରଖିବାକୁ ଯାଇ କୃଷିମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କିରୋଡ଼ି ଲାଲ। ଏହାପରେ ରାଜସ୍ଥାନ ରାଜନୀତିରେ ହଲଚଲ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।